65 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ସହ ଦୁଇ ଜଣ ଆସାମୀଙ୍କୁ ଗିରଫ କରିଛି ଅଡ଼ବା ପୋଲିସ। ଗଞ୍ଜେଇର ଭୂସ୍ୱର୍ଗ ପାଲଟିଛି ଗଜପତି ଜିଲ୍ଲା। ମୋହନା ପୋଲିସର କଡ଼ା ପଦକ୍ଷେପ ସତ୍ତ୍ୱେ ଥମୁନି ଗଞ୍ଜେଇ ଚୋରାଚାଲାଣ। ଅଡ଼ବା ପୋଲିସ ଏସ୍ଆଇ ରବୀନ୍ଦ୍ର ପାତ୍ର ଓ କର୍ମଚାରୀ ଅନ୍ତରବାରୁ ଚନ୍ଦ୍ରଗିରି ରାସ୍ତାରେ ପାଟ୍ରୋଲିଂ କରୁଥିବା ବେଳେ ଡେଙ୍ଗମା ଗ୍ରାମ ନିକଟରେ ଦୃଢ଼ ଗତିରେ ଆସୁଥିବା ଏକ ୱାଗନର କାରକୁ ସନ୍ଦେହରେ ଅଟକାଇଥିଲେ ଏବଂ ଯାଞ୍ଚ କରିବା ବେଳେ ଦୁଇଟି ଜରି ଅଖାରେ ଭର୍ତ୍ତି ଗଞ୍ଜେଇ ରହିଥିବା ଦେଖିବାକୁ ପାଇଥିଲେ। ଅତିରିକ୍ତ ତହସିଲଦାର ଆଶିଷ କୁମାର ପ୍ରଧାନଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। ଅନ୍ତରବା ଅଞ୍ଚଳରୁ ଗଞ୍ଜେଇ ସଂଗୃହୀତ ହୋଇ ହରିୟାଣା ରାଜ୍ୟକୁ ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ବିନାୟୁଲି ଥାନା ଅଞ୍ଚଳର ବରନୱା ଗ୍ରାମର ଆରିଫ ଆନସାର। ଏହି ଦୁଇ ଅଭିଯୁକ୍ତକୁ ଗିରଫ କରିବା ସହ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରି ତଦନ୍ତ କରୁଥିବା ଥାନା ଅଧିକାରୀ ଆନନ୍ଦ ପାତ୍ର ସୂଚନା ଦେଇଛନ୍ତି। ଗଜପତିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ।